ଆଜ୍ଞା ଟିକେ କଟକ ଆଡ଼େ ଯିବା କିଏ ଆଜ୍ଞା, ମୁଁ କାହାର ଦୋଷ ଦେବି ଜାଣିପାରୁନି। ଏବେ କଥା କହିବା ଆଗରୁ ଆପଣଙ୍କ ଉପରେ ଛାଡ଼ି ଦେଉଛି ଡିସିସନ ଆପଣଙ୍କର, ଆପଣ କାହାକୁ ଦୋଷ ଦେବେ। ହେଲେ ଗୋଟେ ପିଲା ମୋ ଆଖି ଆଗରେ ପଡ଼ିଛି, ସିଏ କ'ଣ ପାଇଁ ଥାନାରେ ଅଛି, ସିଏ କ'ଣ କଲା, ମୁଁ ତାଙ୍କେ ଆଗ ପଚାରିବି, ତାପରେ ଯୋଡ଼ିକି ଯିବା। ନା କ'ଣ କହୁଛନ୍ତି? ବାପଗିରେ ତୁ କାଣ ଏଡ଼େ ବସିଛୁ, କିସ କଲୁ କେ ତୁ, କିସ ଚୋରି କରୁଛୁ କିରେ ବାପା? କ'ଣ ଚୋରି କରୁଛୁ ରେ? ମୋବାଇଲ। ହେ ମୋବାଇଲ? ଆରେ ମୋବାଇଲ ତିନିଟା କୋଉଠୁ ଚୋରି କଲୁ ହେ ଭାଇ? ଚୋରି କରିକି ତୁ ଏଠି କେତେ ଦିନ ହେଲାଣି ଅଛୁ? ତିନି ଦିନ ପାଇଁ। ହେ ତିନି ଦିନ? ତତେ ମାଇଲା କିଏ ରେ? ପୋଲିସ। ପୋଲିସ? ଆଜ୍ଞା, କୋଉଠୁ ବାଡ଼ିଲେ ତତେ? ବାହାର ପିଲା ହଉ କି ଘର ପିଲା ହଉ କି ଯୋଡ଼ିକାର ପିଲା ହଉ, ଆମ ଦେଶରେ ଆମ ରାଜ୍ୟରେ ରହୁଛି ବୋଇଲେ ଆମର ପିଲା ହେଇଥିବ, ବୁଝିପାରୁଛନ୍ତି? ଆଉ କୌଣସି ବି ରାଜ୍ୟର ପିଲାକୁ ବି ହଉ, ପିଲାଙ୍କୁ ତିନି ଦିନ କଷ୍ଟଡିରେ ରଖିବାର କୋଉଠି ଆକା ନିୟମ ନାହିଁ। ଏମାନେ କେମିତି ରଖିଲେ ହେଇଟି? ବା ମ୍ୟାଡ଼ାମ ଜଣେ ପୁରା ରାଗିକି କେଉଁ କେଉଁ କହିଲେଣି। ଯଦି ଏଇ ସୂଚନା ସତ୍ୟ ହେଇଥାଏ ଯେ ତାକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱରେ ଥାନାରେ ରଖା ହେଇଥିଲା ବା ତା ପ୍ରତି କୌଣସି ତାକୁ ଶରୀରରେ ଆଘାତ ଦିଆଯାଇଥିଲା, ତାହେଲେ ତା ତେବେ ସେ ନିଡ୍ ଆଣ୍ଡ କେୟାରର ଛୁଆ ହଉ ବା କଣ୍ଡକ୍ଟ ୱିଥ୍ ଲର ଛୁଆ ହଉ, ନିଶ୍ଚିତ ଭାବରେ ପୋଲିସଙ୍କ ତରଫରୁ ଏଇଟା ଭୁଲ ହେଇଛି ବୋଲି ଆମେ ଏହାକୁ ତଦନ୍ତ କରିବୁ ଆଉ ତା'ର ଯାହା ଆକ୍ସନ ନେବା କଥା ନେବୁ। ଆଜ୍ଞା, ମୁଁ ପୋଲିସ ଆଜ୍ଞାଙ୍କୁ ଗୋଟେ କଥା ପଚାରିବି, ଆପଣମାନେ ତ ପାଠ ସାଠ ପଢ଼ିକି ଆଇଛନ୍ତି, ଆପଣମାନେ ତ ଆଇନ କାନୁନ ବେଶୀ ଆକା ଜାଣିଥିବେ, ହେଲେ ଗୋଟେ ନାବାଳକ ପିଲାକୁ ଆପଣ ତିନି ଦିନ କେମିତି କଷ୍ଟଡିରେ ରଖିଲେ? ଫାଷ୍ଟ କଥା, ଖାଲି ମୋବାଇଲର କଥା ଅଛି ନା ତାହିଁରେ ଅଲଗା କିଛି ଟ୍ୱିଷ୍ଟ ଅଛି ବା ଯେଉଁଟାକି ଆମ ଆଖିକି ଦେଖାହଉନି? ରଖିଲେ ରଖିଲେ ତାକୁ ବାଡ଼େଇକି ଏତା କରିଛନ୍ତି ଯେଉଁ, ଏଇନେ ଯଦି ଆପଣଙ୍କ ଉପରେ ସମସ୍ତେ ଆଙ୍ଗୁଳି ଉଠେଇଲେଣି ଏବେ ଆପଣ କ'ଣ କରିବେ? ହେଇ ପ୍ରତୀକ ସାର୍ଙ୍କୁ ଟିକେ ପଚାରିବା, ମାନେ ଆମ କଟକ ଡିସିପି ସାର୍, ସେ କ'ଣ କହୁଛନ୍ତି? ଚାଇଲ୍ଡଲାଇନ୍କୁ ହ୍ୟାଣ୍ଡ ଓଭର କରାଯାଇଥିଲା, ଯେହେତୁ ରାତି ଆମେ ରଖିପାରିବାନି ତାକୁ, ଆଜି ପୁଣି ତାକୁ ଆମେ ଆଉର ଇନ୍ଟରଭ୍ୟୁସନ୍ ଯାହା ପଚରା ଉଚରା କରିବା କଥା ସେଇଟା କରିକି ଆମର ଯେଉଁ ଇନ୍ଭେଷ୍ଟିଗେସନ୍ ଅଛି ଆମେ ତାକୁ କଣ୍ଟିନ୍ୟୁ କରିବୁ। ଆର୍ ଯାହା ବି ଆଲିଗେସନ୍ ଆସିଛି ସେ ଆଲିଗେସନ୍ ଉପରେ ଆମର ଜଣେ ସିନିୟର ଆଡ଼ିସନାଲ୍ ଏକ୍ସପିରିଏନ୍ସର ଅଫିସର ତାକୁ ଇନକ୍ୱାରି ଦିଆଯିବ, ସେ ଇନକ୍ୱାରି କରିବେ। ଆଜ୍ଞା ଦିଅନ୍ତୁ, ଆଜ୍ଞା ଯାହା ପ୍ରତି ବି ହଉ ଅନ୍ୟ ନ ହଉ, ସେଇଟା ଆପଣମାନେ ବି କହିଛନ୍ତି ଯେ ଦୋଷୀ ଖସି ଯାଉ ପଛେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, କିନ୍ତୁ ଏଠି ଛୋଟ ପିଲାଟା ଚୋରି କରିଛି ଆଜ୍ଞା ସେଇଟା ଠିକ୍ କଥା, କିନ୍ତୁ ତାଙ୍କୁ ମାଡ଼ ମାରି ତିନି ଦିନ କଷ୍ଟଡିରେ ରଖିବା ଏଇଟା ବି ଠିକ୍ ନୁହେଁ, ଏଇଟା ଆଇନ କହୁଛି। ଆଉ ଆପଣମାନେ ପୋଲିସ ହେଇକି ନା ଆଇନକୁ ହାତକୁ ନେଇଛନ୍ତି ମାତ୍ର କିଛି ତ ଗୋଟେ କଥା ନିଶ୍ଚିନ୍ତ ଅଛି, ଆଉ ଆପଣ ସେ ସତ କଥାଟାକୁ ଖୋଜିକି ଆଜ୍ଞା ବାହାର କରନ୍ତୁ। ମୁଁ ଏତିକି କଥା ଆଜ୍ଞା କଟକ ଡିସିପି ସାର୍ଙ୍କୁ ଅନୁରୋଧ କରୁଛି, ଆଜ୍ଞା ଏ ଘଟଣା ହେଉଛି କଟକର ଏସ୍ସିବି ମେଡ଼ିକାଲ ଫାଣ୍ଡିର, ଏ ପିଲାକୁ ସେଇଠି ଆକା ଧରିଛନ୍ତି ଆଉ ବହେ ମାରିଛନ୍ତି, ତିନି ଦିନ ହେଲାଣି ରଖିଛନ୍ତି। ଏ ପିଲା ସହିତ ଯେଉଁଟା ସେ କରିଛି ସେଇଟା ତ ନିଶ୍ଚିନ୍ତ ରୂପରେ ଭୁଲ, ହେଲେ ଯେଉଁମାନେ ଆମ ନ୍ୟାୟ ପାଇଁ ଅଛନ୍ତି ସେମାନେ ବି ଆଜ୍ଞା କିଛି ଠିକ୍ କରିନାହାନ୍ତି। ଆଗକୁ ଦେଖାଯାଉ ଡିସିପି ସାର୍ ଏ ବାବଦରେ କ'ଣ ଷ୍ଟେପ୍ ନେଉଛନ୍ତି, ନା ଡିସିପି ସାର୍ ପୋଲିସ ବୋଲି ସାନ ଭାଇକି ଛାଡ଼ି ଦେଉଛନ୍ତି, ସେଇଟା ଦେଖିବାକୁ ବାକି ରହିଲା।